ମୁଁ ତ ଭାବି ନଥିଲି ଆମ ଅଜାନାତି ଏମିତି ବୁଲିବାକୁ ବାହାରୁ ବୋଲି। ତ ହାଲୋ ଗାଇସ୍, ୱେଲକମ୍ ଟୁ ମାଇ ନ୍ୟୁ ମିନି ବ୍ଲଗ କୁ। ସକାଳୁ ଉଠି ବାହାରି ପଡିଥିଲୁ ଭଞ୍ଜନଗର ITR କଲେଜ ଯିବା ପାଇଁ। କଲେଜରେ ବିକାଶ ଛାଡିଲା ପରେ ଆମେ ଏମିତି ହସ ଗମତ ବୋଲି ମୁଁ ତ ଜମା ଭାବି ନଥିଲି। ଦେଖିପାରୁଥିବେ ବାପା ଦିଦି ବାପାର କାଖ ଚିରି ଯାଇଛି। ଭାରି କଷ୍ଟ ହେଲା ରେ, କାରଣ ରଞ୍ଜନର କିଛି କାମ ଥିବା ଯୋଗୁ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ RTO ଅଫିସ ରେ। ରାକେଶ ଭାଇ ଆପଣ କେତେ ବୟସ ହେଇଛି କହିପାରିବେ? ମତେ ସବୁ 21 ପିଲା ଛୁଆ ହେଲା ବେଳେ ଦେଖାଯାଉଛି। ଭାବୁନଥିଲି ଆମ ରାକେଶ ଭାଇ ଏମିତି ଆପ୍ଲିକେସନ ଲେଖିବେ। ମୁଁ ତ ଭାବିନଥିଲି ଆମ ରାକେଶ ଭାଇ ଏମିତି ଚର୍ଚର କରି ଲେଖିଦେବୁ ଯିବି ବୋଲି। ଚର୍ଚର କରିବେ मतलब वो अलग ही लेवल का बंदा था। बाबा अक्षर भंजनगर बाबा RDO ସାର୍। ରଞ୍ଜନର କାମ ସରିଲା ପରେ ଫାଇନାଲି ଆମେ ପଳେଇ ଆସିଥିଲୁ ମାର୍କେଟ କୁ। ଯିବା ବାଟରେ ଆମ ରାଜା ଭାଇ ସହ ଭେଟ ହେଇଯାଇଥିଲା। ରାଜା ଭାଇ कौन है ये लोग? डिप्रेशन ଭାଇ ତ ହେବି ମିସ୍ତ୍ରୀ ବାଲା। ଦେନ୍ ପେଟ୍ରୋଲ ପମ୍ପ ରେ ପେଟ୍ରୋଲ ପକେଇ ଦେଇ ବାହାରି ପଡିଥିଲୁ ଆମେ ଆମ ସ୍କୁଲ କୁ ବୁଲି ଯିବା ପାଇଁ। ସ୍କୁଲ ରେ ବୁଲାବୁଲି ସରିଲା ପରେ ଅଧା ବାଟରେ ଆମ ତୋଫାନ ସହ ଭେଟ ହେଇଯାଇଥିଲା। ତୋଫାନ ସହ ଭେଟ ହେଲା ପରେ ମୁଁ ବାହାରି ପଡିଥିଲି ଅଜାହର ଗାଁକୁ ଯିବା ପାଇଁ। ଦେନ୍ ଅଜାହର ଗାଁରେ ପହଞ୍ଚିଲା ପରେ ସାନ ମୁଁ ବାହାରି ପଡିଥିଲୁ ବିଲକୁ ବୁଲି ଯିବା ପାଇଁ। ଭିଡିଓଟି ଦେଖିବାକୁ ଆପଣଙ୍କୁ ଭଲ ଲାଗିଥିଲା ଲାଇକ୍ ସେୟାର କମେଣ୍ଟ କରିଦେବେ। ଏତିକିରେ ଆମ ବ୍ଲଗ ଟି ଶେଷ ହଉଛି। ନେକ୍ସଟ ବ୍ଲଗ ରେ ଦେଖା ହବାର ହଉଛି। ବାଏ ବାଏ।